ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ନୂଆ ରେସିପି ଗୋଟେ ଆଣିଛି ଆପଣଙ୍କ ପାଇଁ। ଆଜି ମୁଁ ରୋହି ମାଛ ତରକାରୀ ବନେଇବି, ଚାଲନ୍ତୁ ବନେଇବା। ଆରୋରା ପାଉଡ଼ର ଟିକେ ଦେଇଦେଉଛି, ଗୋଟେ ଚାମଚ। ହଳଦୀ ପାଉଡ଼ର ଟିକେ ଦେଇଦେଉଛି, ଅଦା ରସୁଣ ପେଷ୍ଟ ଟିକେ ଦେଇଦେଉଛି। ଆସୁନି ଲଙ୍କା ପାଉଡ଼ର ଟିକେ ଦେଇଦେଉଛି। ବେସନ ଟିକେ ଦେଇଦେଉଛି, ତାକୁ ମ୍ୟାରିନେଟ୍ କରିଦେଉଛି। ମ୍ୟାରିନେଟ୍ କରିସାରିଲା ପରେ ମାଛକୁ ଛାଣି ଦେଉଛି, ମାଛ ମୁଣ୍ଡକୁ ପ୍ରଥମେ ଛାଣି ଦେଉଛି, ତେଲଟା ଚୁଏନି ସେଥିପାଇଁ। ମାଛକୁ ଓଲ୍ଲି ଦେଉଛି, ମାଛଟା ହେଇଗଲା, ତାକୁ ରଖିଦେଉଛି। ମାଛ ଅଣ୍ଡା ଭାଜି ବି ପ୍ରସ୍ତୁତ କରୁଛି, ଆରୋ ପାଉଡ଼ର ଦେଇଦେଉଛି। ଲୁଣ ଟିକେ ଦେଇଦେଉଛି, ବେସନ ଟିକେ ଦେଇଦେଉଛି, ଜିରା ପାଉଡ଼ର ଟିକେ ଦେଇଦେଉଛି, କାଶ୍ମୀରୀ ଲଙ୍କା ପାଉଡ଼ର ଟିକେ ଦେଇଦେଉଛି, ହଳଦୀ ପାଉଡ଼ର ଟିକେ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଟିକେ ଦେଇଦେଉଛି, ମ୍ୟାରିନେଟ୍ କରିଦେଉଛି।
ମାଛ ଅଣ୍ଡାକୁ ମ୍ୟାରିନେଟ୍ କରିସାରିଲି, ତାପରେ ଏବେ ଭାଜିବି ମାଛ ଅଣ୍ଡାକୁ ଛାଣି ଦେଉଛି। ମାଛ ଭଜାଟା ହେଇସାରିଲା ପରେ ତରକାରୀଟା ବନାଉଛି। ସୋରିଷ ଫୁଟଣ ଟିକେ ଦେଇଦେଉଛି, ପତର ଟିକେ ଦେଇଦେଉଛି, ଚିନି ଟିକେ ଦେଇଦେଉଛି, କଟା ହେଲା ପିଆଜ ଦେଇଦେଉଛି। ବ୍ରାଉନ ହେଇ ଆସିଲେ ଯେମିତି ଟିକେ ଭାଜିଦମା, କଞ୍ଚା ଲଙ୍କା ଟିକେ ଦେଇଦେଉଛି, ଜିରା ପାଉଡର ନେଇଛି, ଧନିଆ ପାଉଡର ନେଇଛି, କାଶ୍ମୀର ଲଙ୍କା ପାଉଡର ନେଇଛି, ହଳଦୀ ପାଉଡର ନେଇଛି, ତାକୁ ଆଡ୍ କରୁଛି। ମସଲାଟା ଭାଜି ହେଇ ଆସିଲା, ତାପରେ ଟମାଟୋ ପୁରେଇ ଦଉଛି, ଦୁଇଟା କାଟୁଛି ଟମାଟୋ, ପାଣି ଟିକେ ଦେଇଦେଉଛି, ମାଛଟା ଫୁଟି ଆସିଲା ପର୍ଯ୍ୟନ୍ତ ଛାଣି ଦେବା। ଧନିଆ ପତ୍ର ଆଡ୍ କରୁଛି,
ରେଡ଼ି ହେଇଗଲା ରୋହି ମାଛ ତରକାରୀ। ଗ୍ୟାସ୍ ଅଫ୍ କରିଦେଉଛି। ଆଜି ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍ କରିବେ, ଶେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ରହୁଛି, ନମସ୍କାର।